ଯୀଶୁଖ୍ରୀଷ୍ଟଙ୍କ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ବାର୍ଥଲୋମିଙ୍କ ଜୀବନୀ ବିଷୟରେ ଜାଣିବା। ବାର୍ଥଲୋମିଙ୍କ ଅନ୍ୟ ନାମ ନିଥନିଏଲ। ନିଥନିଏଲ ନାମର ଅର୍ଥ ଈଶ୍ୱରଙ୍କ ଦାନ। ଗାଲିଲିର କାହ୍ନା ନଗରରେ ଏହାଙ୍କ ଘର। ତାହାଙ୍କ ଚରିତ୍ର ଅତି ସରଳ ଓ ନିଷ୍କପଟ ଥିଲା। ପ୍ରଥମ 3ଟି ସୁସମାଚାରରେ ନିଥନିଏଲଙ୍କ ନାମ ନାହିଁ। ସେହି 3ଟି ସୁସମାଚାରରେ ବାର୍ଥଲୋମି ନାମ ଦେଖିବାକୁ ମିଳେ। ନିଥନିଏଲ ହେଉଛି ତାଙ୍କ ପ୍ରକୃତ ନାମ, ବାର୍ଥଲୋମି ହେଉଛି ତାଙ୍କ ଉପନାମ। ଫିଲିପ ତାଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିଥିଲେ। ପ୍ରଥମ 3ଟି ସୁସମାଚାରରେ ଫିଲିପଙ୍କ ସହ ତାଙ୍କ ନାମ ଦେଖିବାକୁ ପାଉ। ବାର୍ଥଲୋମି ଯୀଶୁଙ୍କ ଶିଷ୍ୟ ହେଲା ପରେ ବିଭିନ୍ନ ଦେଶ ବା ଜାଗାମାନଙ୍କରେ ସୁସମାଚାର କାର୍ଯ୍ୟ କରୁଥିଲେ। ଭାରତରେ ଗୁଣ୍ଟାପରସ ରାଜାଙ୍କ ଶାସନ ସମୟରେ ନିଥନିଏଲ ଆଫଗାନିସ୍ତାନର ପଶ୍ଚିମ ଏବଂ ଆରବ ଦେଶରେ ସୁସମାଚାର ପ୍ରଚାର କରୁଥିଲେ। ମାତ୍ର କେହି କେହି କହନ୍ତି ନିଥନିଏଲ ଆର୍ମେନିଆରେ ପ୍ରଚାର କରୁଥିଲେ। ଏହାଙ୍କ ବିଷୟରେ ଅଧିକ କିଛି ତଥ୍ୟ ଦେଖିବାକୁ ମିଳେ ନାହିଁ।